ଜୟ ଜଗନ୍ନାଥ। ମୁଁ ଶ୍ରୀ ନାରାୟଣ ଚନ୍ଦ୍ର ସେନାପତି, ସୁନ୍ଦରମ ଭାଷା ସାହିତ୍ୟ ଜମ୍ଭରା କେନ୍ଦୁଝରର ପ୍ରତିଷ୍ଠାତା ଏବଂ ସମ୍ପାଦକ। ମୋର ଗୀତି କବିତା ରାତି ପାହିଲା ସକାଳ ହେଲା। ରାତି ପାହିଲା ସକାଳ ହେଲା, ରାତି ପାହିଲା ସକାଳ ହେଲା, ଉଠୁରେ ମୋ କୁନା ଖାଇବାକୁ ଦେବି ତତେ କେତେ ବଢ଼ିଆ ଖାନା, କେତେ ବଢ଼ିଆ ଖାନା, ତୁ ଦେଲେ ଟିକେ ହସି ମୁଁ ହେବି ଭାରି ଖୁସି, ତୁ ଦେଲେ ଟିକେ ହସି ମୁଁ ହେବି ଭାରି ଖୁସି। କୁନା ଉଠିଲା ମୁହଁ ଧୋଇଲା, କୁନା ଉଠିଲା ମୁହଁ ଧୋଇଲା, ଦେଲା ସେ ଦାନ୍ତ ଘଷି ଖାଇବି ମୁଇଁ ଦିଅ ଗୁମା, ଆସନରେ ଗଲା ବସି, ଆସନରେ ଗଲା ବସି, ତୁ ଦେଲେ ଟିକେ ହସି ମୁଁ ହେବି ଭାରି ଖୁସି, ତୁ ଦେଲେ ଟିକେ ହସି ମୁଁ ହେବି ଭାରି ଖୁସି। ଖୁଆଇ ଦେଲା କେତେ ଯତ୍ନେ, ଚିଠିକି ଦେଲା ଉସି, ପାଠ ପଢ଼ିବୁ ସୁନାଟା ମୋର ଆଣିବୁ ସରଗ ଶଶି, ଆଣିବୁ ସରଗ ଶଶି, ତୁ ଦେଲେ ଟିକେ ହସି ମୁଁ ହେବି ଭାରି ଖୁସି, ତୁ ଦେଲେ ଟିକେ ହସି ମୁଁ ହେବି ଭାରି ଖୁସି। ସରଗ ପରି ରାତିରେ ଆସି କହିଲା କେତେ କାହାଣୀ, ପାଠ ପଢ଼ିବୁ ହାକିମ ହେବୁ ଦେଖିବୁ କେତେ ଜେଠାଣୀ। ସରଗ ପରି ରାତିରେ ଆସି କହିଲା କେତେ କାହାଣୀ, ପାଠ ପଢ଼ିବୁ ହାକିମ ହେବୁ ଦେଖିବୁ କେତେ ଜେଠାଣୀ, ତୁ ଦେଲେ ଟିକେ ହସି ମୁଁ ହେବି ଭାରି ଖୁସି, ତୁ ହେଲେ ଟିକେ ଖୁସି ମୁଁ ଦେବି ଟିକେ ହସି। ରାତି ପାହିଲା ସକାଳ ହେଲା, ଉଠୁରେ ମୋ କୁନା ଖାଇବାକୁ ଦେବି ତତେ କେତେ ବଢ଼ିଆ ଖାନା, କେତେ ବଢ଼ିଆ ଖାନା, ତୁ ଦେଲେ ଟିକେ ହସି ମୁଁ ହେବି ଭାରି ଖୁସି, ତୁ ଦେଲେ ଟିକେ ହସି ମୁଁ ହେବି ଭାରି ଖୁସି, ତୁ ଦେଲେ ଟିକେ ହସି ମୁଁ ହେବି ଭାରି ଖୁସି।